ବାପ ପଦି ଜଣ ରହୁଛ ଲାଟିନ୍ଟାକୁ ସଫା କରିକି ରଖିବ।
ସ୍ୱଚ୍ଛ ଭାରତ ଆପଣ ଜାଣିନାହାନ୍ତି ମୁଁ ରାଗିଲେ ଗାଁ ଯାଉଛନ୍ତି ନା ଆପଣ ଆଗୁଛନ୍ତି ଆଉ କ'ଣ ସେ ଲାଗିବ ମୁଁ ଭାତି ଦିସ୍ କ'ଣ ଭାତି ଦିସ୍ ମାନେ କ'ଣ ଭାତି ଦିସ୍ ଇଏ କ'ଣ ଆଜ୍ଞା ପାଇକ ଆଗରେ ଶୁଖା ହେଇଥିଲା ଆଜ୍ଞା ମୁଁ ଜାଣିପାରିଲି ମନ ପଡ଼ିଲାନି ବିନ୍ଦେଶ ଆଜ୍ଞା ଜାଣିପାରୁନାହାନ୍ତି ଆପଣ ଜାଣିପାରୁନାହାନ୍ତି କୋଉ ଡ୍ରେସ୍ କ'ଣ ତର୍ତ୍ତରରେ ଆଜ୍ଞା ତର୍ତ୍ତରରେ କ'ଣ ଚର୍ତ୍ତା ନେଇ ଆସିବେ ନା କ'ଣ ମୁଁ କିଛି ବୁଝିପାରିବି ଆପଣ ବୁଝୁନାହାନ୍ତି ଅଫିସରେ ବହୁତ କାମ ଚାଲିବେ ବୁଝୁ ନାହାନ୍ତି ଅଫିସରେ ରାସନ କାର୍ଡ଼ ବଣ୍ଟା ହବ ଆଧାର କାର୍ଡ଼ ବଣ୍ଟା ହବ ରାଣ୍ଡି ବଣ୍ଟା ବଣ୍ଟା ହବ ମୁଁ ଚାଲିଲି ମୋର ବ୍ୟସ୍ତ ଅଫିସରେ ବ୍ୟସ୍ତଟା ଯିବେ ଦେଖିବେ ତା ଭିତରେ କ'ଣ କାହା ଭିତରେ ବାପା ବାଳ ମୁକୁନ୍ଦ ବାଳକୃଷ୍ଣପୁରେ କାହାକୁ କରୁଛନ୍ତି ଆଉ କିଛି ପାଇଲେନି ଏଇଆକୁ ଗଳେଇ ଏଇଆକୁ ଗଳେଇ ଗଳେଇ ଆଜ୍ଞା ଆଜ୍ଞା ଷ୍ଟେସନ କୁଳିର ପୁଅ ଆଜି ବିଡିଓ ସମୟ ହେଲାଣି ଲୋକ ଆସିବେ ବନ୍ଧୁ ଲୋକ ମୁଁ ଚାଲିଲି ଆଉ ରହିଲି ଖାଇବାକୁ ସବୁ ଲୋକ ଆସିଗଲେ ଟାଇମ୍ ହେଇଗଲାଣି ଦଶଟା ପରେ ଛୁଟି ଏ ନା ମୋର କାଇଁ ସନ୍ଦେହ ହଉଛି ମୋର ସନ୍ଦେହ ସତ